नमस्कार ट्विन सिटी टॉप खबर सह बारवाटी धौली एक्सप्रेस आरंभ करिबा खबर यात्रा किंतु प्रथम देखने कौन रही वर्तमान हेडलाइंस। राज्य में ओमिक्रॉन रो स्थिति को नहीं स्वास्थ्य निर्देशकों प्रतिक्रिया, एजाए राज्य में कौन सी विदेश फेरता नुहंती पॉजिटिव, रिस्क कंट्री फेरता को ठाब करने को प्रयास जारी। डीएमटी कहले ओमिक्रॉन को नहीं हूँ ना भयभीत। राजधानीवासी आगे मुंड नुआईला प्रशासन, सर्वक्षमा योजन अतिरिक्त देय फेरस्त कर बीडीए, नुआ वर्ष पूर्व आकाउंट को आसव टंका, पूर्व सरकार निष्पत्ति को विरोध करते स्मार्ट सिटी बासिंदा। भिजिलांस दल में कटक षष्ठ बाटालियन सिपाही सहदीप परिडा, कटक समेत एक कालीन पांचटी स्थान रेड, चारिटी प्लॉट सह 17 बैंक पासबुक ठाव। सहदेव कहले विरोध में षड्यंत्र। विवादर जटणी तहसीलदार, प्रशासनिक अवहेला सरकारी काम बंद, तहसीलदार का उदासीनता पाई मंदिर जमीन हटि पारुनी जबरदखल। उसर राजवीर जीवन सह करुछी संग्राम, आट्रोपी रोग से आक्रांत पुअर जीवन बचाई को बापा मां आकुल नवेदन, इंजेक्शन पाई दरकार 16 कोटी टंका, ओडिया को अर्थपाई प्रार्थना। शबसह जीवन रईस वर्ष ना पढ़ी डाक्तरी पाठ ना नहीं तालीम, लोकों मृत्युर कारण विश्लेषण कर रखिंट दक्षता, रामचंद्र को मिली स्वतंत्र परिचय। राज्य में ओमिक्रॉन स्थिति को नहीं प्रतिक्रिया रखिंट स्वास्थ्य निर्देशक, गत काली संध्या जाए कौन सी विदेश फेरता पॉजिटिव चिन्हट होना, छह विदेश फेरता पॉजिट बाहरी नहीं जो खबर आसूसी तार तर्जमा करा संध्या सुधा एने स्पष्ट चित्र मिल। रिस्क कंट्री फेरता को ठाब करने को जिला स्तर में माइक्रो लेवल रे प्रचेषा जारी रही, आम निश्चित समस्त को खोजी बाहर करूँ। स्वास्थ्य विशेषज्ञ कहते स्वल्प लक्षण देखा, एजाए कहारी मृत्यु होनी, टीका कम कर सब विशेषज्ञ मत दे। 18 वर्ष रु कम पिला टीकाकरण लगे कौन से निर्देश आसे, जदि निर्देश आसव आमर भित्तिमि प्रस्तुत रही, टीका भी अच्छी कहते स्वास्थ्य निर्देशक। सेपटे डीएमईटी रमारमण महांती राज्य 240 नमूना जिनम सिक्वेन्सींग लगी जाए, नमूना बुर्ला मयूरभंज समेत विभिन्न कोविड क्लस्टर रे पॉजिटिव नमूना। से निवेदन करिसंती ओमिक्रॉन नहीं भयभीत होगा आवश्यक नहीं, तबे स्वास्थ्य विभाग सूचना अनुसार एपर्यंत विदेश 1000 रु अधिक नागरिक फेरी सारी। आमर डिस्ट्रिक्टर माइक्रो लेवल ने आम प्रचेषा चली, आम तुम खोजिक निश्चय भाव बाहर करूँ, से निश्चय बाहर आम बर्तमान कहीदबानी से आमको एवोड करमें तक पाऊनु, आम चेष्टा जारी रही निश्चय भाव। आमर तो कर्तव्य रोक जेहेतु आपण मैंने जानते हैं प्रोटोकल अनुसार जड़े नेगेटिव हेले ही आम पाक आसला, आम तार 8 दिन दिन आम टेस्ट करवा, तापर 7 दिन जदि नेगेटिव हेले भी 7 दिन सी प्रोटोकल अनुसार आइसोलेशन रे, तेणु आमर प्रचेषा रही समस्त को केमी टच करूँ। सबू माइक्रो लेवल आम स्टाफ मैंने खोजुं, ये प्रचेषा जारी रही, आपको मना करदे आम पालू टे डेरी दरकार, बहुत जल्दी हो प्रचारित हवा कथा नुहे से सब ओमिक्रॉन हुए तो मैक्सिमम डेल्टा भी माने संक्रमण भी अच्छे आम पाखे से टेस्ट रु जना पड़ो। जीनम सिक्वेन्स जोटा कि आईएलएस र मुख्य कहते शुक्रवार जना पड़ो, से जना पड़ो जो विदेश फेरता जो मैंने पॉजिटिव होती ओमिक्रॉन ना ना, यह सत्वे मुझे जनसाधारण को निवेदन करी एथेरे ओमिक्रॉन ईयर कौन सी भयभीत होगा दरकार नहीं, कारण जिते जगार ओमिक्रॉन इंडिया रे डिटेक्ट है सिम्टम्स आर माइल्ड
दे आर रेस्पोंडिंग टू द कन्वेंशनल ट्रीटमेंट ऑफ द कोविड आउ सेमानकर कौनसी अन्य प्रकार लक्षण जो कहते मारात्मक डेल्टा टू बेसी भयंकर सेमिते कौनसी इनफॉर्मेशन नाही। भुवनेश्वर एजाए क्लस्टर केस आसीना ओमिक्रॉन नहीं बीएमसी रा टीम एयरपोर्ट रही एसत ट्रैकिंग टेस्टिंग जारी रही प्रतिदिन 5000 रु अधिक टेस्ट हो राज्य सरकार तथा एसआरसी द्वारा 31 डिसेंबर नुआ वर्ष पर जो नियम रही किभली कड़ाकड़ी पालन करा नजर रही कहते बीएमसी कमिश्नर संजय सिंह। ओमिक्रॉन पाई आमे एयरपोर्ट रे वर्तमान आमर टीम सेठी रही चंती जो मैंने भी फॉरेन रिटर्नीज अच्छा तांकर जो स्टेट गवर्नमेंट एवं भारत सरकार जो कोविड प्रोटोकॉल करी चंती से हिसाब रे आमे तांकर टेस्टिंग करूचु आमर जो टेस्टिंग एंड ट्रैकिंग एंड टेस्टिंग वर्तमान भी जारी रही आमे एबे मध्य 5000 रु बेसी टेस्ट प्रत्येक दिन आमे करूचु आमे जोटा अप्रैल रे करूथिलु जो प्रकार टेस्ट जेते बड़े कोविड डेल्टा वेरिएंट पीक रे थिला आमे एबे पर्यंत सेही प्रकार रो टेस्टिंग प्रोटोकॉल आमे रखीचु आमरो टेस्टिंग संख्या भी आमरो सेही प्रकार रे अच्छी एंड भुवनेश्वर रे जाए आमे कोठी भी क्लस्टर केसेस आमे पाइनु आमरो एग्रेसिव कॉन्टैक्ट ट्रेसिंग एंड टेस्टिंग आमरो वर्तमान भी जारी रही एवं आगामी दिन रे भी आमरो जारी रहिबो। परवर्ती खबर को जीवा ब्रह्मपुर लांजीपल्ली दीप साही स्थित गौड़ बंध साही रे बीएमसी पक्षर जबरदखल उच्छेद चलता बेले उत्तेजना देखा मिली टेका पथर माड़ कर अंचलवासी आक्रमण में स्थानीय बासिंदा दुई बीएमसी एनफोर्समेंट टीम अधिकारी आहत होता जमापड़ परिस्थिति नियंत्रण पर घटनास्थल में पुलिस मुतयन होती ब्रह्मपुर लांजीपल्ली दीप साही स्थित गौड़ बंध बस्ती में उत्तेजना टेका पथर माड़ कर अंचलवासी जबरदखल उच्छेद बेले उत्तेजना देखा देखिए आक्रमण में बीएमसी दुई एनफोर्समेंट टीम अधिकारी आहत होती परिस्थिति नियंत्रण पर घटनास्थल में पुलिस मुतयन कर चित्र आप देखते ब्रह्मपुर लांजीपाली दीप साही स्थित गौड़बंध साही में उत्तेजना देखा मिली जितेबाला बीएमसी बा ब्रह्मपुर म्युनिसिपल कॉर्पोरेशन एनफोर्समेंट टीम जबरदखल उच्छेद करने को जाते गौड़बंध साही लोके ताकु विरोध करते उत्तेजना देखा जाता टेका पथर माड़ होता जो थे कि एनफोर्समेंट टीम दुईज अधिकारी आहत होती घटनास्थल को लेकिन उत्तेजना एवं भी लग रही पुलिस मुतयन होती अपडेट सहित जोड़ी होती आम प्रतिनिधि पीतांबर नायक पीतांबर गौड़बंध साही जो भाव में उत्तेजना देखा देता जबरदखल उच्छेद बेले तो परिस्थिति नियंत्रण को आसला ना एवं भी से भली रही स्थिति शक्ति साई निश्चित भाव वर्तमान समय रे स्थिति सेमती रही सदल बोले पुलिस पाखापाखि 50-60 रु अधिक पुलिस कर्मचारी मुतयन होती अंपटे जड़े स्थानीय बासी ब्रह्मपुर एमकेसीजी में भर्ती करेतु जबरदखल उच्छेद बेले से मध्य गोटे जुक्ति तर्क लगी परवर्ती समय जबरदखल उच्छेद समय जन जड़े जबरदस्त से घर भितर को पशिया मात्र के ऊपर को हुए तो ईटा कि पथर पड़ा जहाद्वारा कि से घटनास्थल से अचेत हो पड़े एमकेसीजी को स्थानातरण होती अंपटे एमकेसीजी में वर्तमान ब्रह्मपुर उपजिला पहुंची एपटे पुलिस एवं स्थानीय ब्रह्मपुर एसडीपीओ समेत वैद्यनाथपुर थाना अधिकारी घटनास्थल में पहुंची स्थित को नियंत्रण रखापी अंपटे बीएमसी अधिकारी कर्मचारी मानू मात्र आहत होती लोक मैंने उत्त्यक्त हो टेका पथर माड़ हबार चित्र सामना को आसी तो गोटे जबरदखल उच्छेद उच्छेद होता संपूर्ण भाव रणक्षेत्र पलटि जा कह अत्युक्ति हम ना कहीं जो भाव में गाइडलाइन अनुसार विभिन्न गाइडलाइन बीएमसी वर्तमान किसी दिन है जो पोखरी गुड़ा कथा कह विभिन्न बस्तीवासिंदा उच्छेद करुच्ची तो ताकू नहीं लोकंर जेहेतु से बर्ष बर्ष धरिकी एकाधिक वर्ष धरिकी से जगार रोते असंतोष देखा जा
ଆଉ ଅନ୍ୟପଟେ ଲୋକଙ୍କର ଅସନ୍ତୋଷ, ଏପଟେ ଉଚ୍ଛେଦକୁ ନେଇକି ଗୋଟେ ଅସନ୍ତୋଷ ମଧ୍ୟ ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛି। ବର୍ତ୍ତମାନ ହୁଏତ ସେମାନଙ୍କର ଜବରଦଖଲ ଉଚ୍ଛେଦ ସ୍ଥଗିତ ହୋଇପାରେ ଯାହା ଆମ ପାଖରେ ସୂଚନା ମିଳୁଛି, କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଅଣାୟତ ଏବଂ ଅଶାନ୍ତ ହୋଇଛି। ଆଉ କେଇ ମିନିଟ୍ ପରେ ଜଣାପଡ଼ିବ ଯେ ସ୍ଥିତିରେ କେତେ ସୁଧାର ଆସୁଛି। ଜବରଦଖଲ ବନ୍ଦ କଲେ ଲୋକମାନେ ହୁଏତ ତାଙ୍କର ପରିବେଶ ହୁଏତ ଶାନ୍ତ ପଡ଼ିପାରେ। ଶକ୍ତିଶାଳୀ ଧନ୍ୟବାଦ ପୀତାମ୍ବର ସୂଚନା ପାଇଁ। ପୀତାମ୍ବର ନାହକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଉତ୍ତେଜନା ଏବେ ବି ସେଠାରେ ରହିଛି, ପୁଲିସ ମୁତୟନ ହୋଇଛନ୍ତି ଏବଂ ଲୋକମାନଙ୍କର ଇଏ ଆକ୍ରମଣାତ୍ମକ ରୂପ ଦେଖି ହୁଏତ ବିଏମ୍ସି ପକ୍ଷରୁ, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ଜବରଦଖଲ ଉଚ୍ଛେଦକୁ ସ୍ଥଗିତ ରଖାଯାଇପାରେ। ପୁଲିସ ସେଠାରେ ମୁତୟନ ହୋଇଛନ୍ତି ଏବଂ ଲୋକମାନଙ୍କର ଟେକା ପଥର ମାଡ଼ରେ କିଛି ଏନ୍ଫୋର୍ସମେଣ୍ଟ ଟିମ୍, ବିଏମ୍ସିର ଯେଉଁ ଏନ୍ଫୋର୍ସମେଣ୍ଟ ଟିମ୍ର କିଛି କର୍ମଚାରୀ ଆହତ ହୋଇଛନ୍ତି। ବିଏମ୍ସି ପକ୍ଷରୁ ଗୋଡ଼ବନ୍ଧ ସାହିରେ ଜବରଦଖଲ ଉଚ୍ଛେଦ କରାଯାଉଥିଲା, ଏ ସମୟରେ ସାହିର ଲୋକମାନେ ଆକ୍ରମଣ କରିଥିଲେ, ଟେକା ପଥର ମାଡ଼ କରିଥିଲେ ବିଏମ୍ସି ଟିମ୍ ଉପରକୁ। ବରବାଟୀ ଧଉଳି ଏକ୍ସପ୍ରେସ୍ରେ ଖବର ଯାତ୍ରା ଆଗକୁ ବି ଜାରି ରହିବ, କିନ୍ତୁ ସମୟ ହେଉଛି ଗୋଟେ ଛୋଟ ବିରତିର। ଭିଜିଲାନ୍ସ ଜାଲରେ କଟକ ଷଷ୍ଠ ବାଟାଲିୟନ୍ ସିପାହୀ ସହଦେବ ପରିଡ଼ା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହଦେବଙ୍କ କଟକ ଘର ସମେତ ପାଞ୍ଚଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସ। ତାଙ୍କ ବିରୋଧରେ କଟକ ଭିଜିଲାନ୍ସର ସ୍ପେଶାଲ ଜଜ୍ କୋର୍ଟ ସର୍ଚ୍ଚ ୱାରେଣ୍ଟ ଜାରି କରିଥିଲେ। ଏଥିରେ ତିନି ଜଣ ଡିଏସ୍ପି, ନଅ ଜଣ ଇନ୍ସପେକ୍ଟରଙ୍କ ସହ ଅନ୍ୟ ଅଧିକାରୀ ଓ କର୍ମଚାରୀ ସାମିଲ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 294,600 ନଗଦ ଟଙ୍କା, 4 ଦୁଇଚକିଆ ଯାନ, ସ୍ତ୍ରୀ ଓ ପୁଅଙ୍କ ନାଁରେ 4 ଫ୍ଲଟ୍ ଓ 17 ବ୍ୟାଙ୍କ ପାସ୍ବୁକ୍ ଜବତ କରାଯାଇଛି। ଏବେ ସୁଦ୍ଧା 942,000 ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ତେବେ କିଛି ଅଫିସର ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ଏପରି କରିଛନ୍ତି ବୋଲି କହିଛନ୍ତି ସହଦେବ। ମୁଁ ସାର୍ ନଗଦରେ ଏଇ ମାସକ ତଳେ ଚୋଲା ଫାଇନାନ୍ସରୁ 2,600,000 ଟଙ୍କା ଲୋନ୍ କରିଛି ଝିଅ ବାହାଘର ପାଇଁକା। ଝିଅ ବାହାଘର ଏବେ 26 ନଭେମ୍ବର ସରିଲା ଆଜ୍ଞା। ସେ ବାବଦେ ପଇସା ଯେଉଁ ବାହାଘର ବାବଦେ ସବୁ ବାକି ଅଛି ଲୋକଙ୍କର ଦିଆଯିବ, ଆଉ ପ୍ଲସ୍ ଯେଉଁ ଗେଷ୍ଟମାନେ ସବୁ ମୋର ଆସିଥିଲେ 200-250 ଗେଷ୍ଟ ଖାଇବା ପାଇଁକା, ସେ ସବୁ ଯେଉଁ ପଇସା ସବୁ ଖାଇବା ଦେଇଥାନ୍ତି ତାକୁ ସବୁ କଲେକ୍ସନ୍ କରିକି ମୁଁ ରଖିଛି ଆଜ୍ଞା। ମୋର 3 ଲୋକଙ୍କର ବାକି ପଇସା ଅଛି ଆଜ୍ଞା। ତୁ କ'ଣ, ମୁଁ ତ କୌଣସି ଆୟ ବହିର୍ଭୂତ, ମୁଁ ଆଜି ମନେକର 70,000 ଟଙ୍କା ଯେଉଁ ପ୍ଲଟ୍ଟେ କିଣିଥିଲି ତା ଦାମ୍ ଆଜି 3,00,000 ହେଲାଣି, ସେଇଟା କ'ଣ ମୋର ଆୟ ବହିର୍ଭୂତ? ମୁଁ ତ 70,000 ମୋତେ ଫଣ୍ଡ ଲୋନ୍ ମିଳିଥିଲା, ସରକାରୀ ଲୋନ୍, ମୁଁ ସେଥିରେ ଜାଗାଟେ ପକେଇ କିଣିଦେଇଥିଲି ଏ ପିଲାଙ୍କ ଭବିଷ୍ୟତ ପାଇଁ। ପିଲା 3 ପାଠ ପଢ଼ିଛି, ଏଜୁକେସନ୍ ଲୋନ୍ କରି ମୋତେ ପଢ଼ିଛି, ତା'ର ପ୍ରମାଣ ପାଇବେ ଆଜ୍ଞା। ମୋର 4 ପ୍ଲଟ୍ ଅଛି ଆଜ୍ଞା। ରାଜଧାନୀ ବାସିନ୍ଦାଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲା ପ୍ରଶାସନ। ସର୍ବକ୍ଷମା ଯୋଜନାରେ ଅର୍ଥ ଫେରାଇବ ବିଡିଏ। ନୂଆବର୍ଷ ପୂର୍ବରୁ ରାଜଧାନୀବାସୀଙ୍କ ବ୍ୟାଙ୍କ ଖାତାକୁ ଆସିବ ଅର୍ଥରାଶି, ଦେଖିବା ରିପୋର୍ଟ। ରାଜଧାନୀ ବାସିନ୍ଦାଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲା ପ୍ରଶାସନ। ସର୍ବକ୍ଷମା ଯୋଜନାରେ ଅତିରିକ୍ତ ଦେୟ ଫେରସ୍ତ କରିବ ବିଡିଏ। ଡିସେମ୍ବର ବେଳକୁ ଆକାଉଣ୍ଟକୁ ଆସିବ ଟଙ୍କା। ସର୍ବକ୍ଷମା ଯୋଜନାରେ ଅର୍ଥ ଫେରାଇବ ବିଡିଏ। ନୂଆ ବର୍ଷ ପୂର୍ବରୁ ରାଜଧାନୀବାସୀଙ୍କ ବ୍ୟାଙ୍କ ଖାତାକୁ ଆସିବ ଅର୍ଥରାଶି। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଥିବା ବେଳେ 10 ସୁଦ୍ଧା ଟଙ୍କା ଫେରସ୍ତ ନେଇ ଆବେଦନ କଲେ ଏହି ମାସ ଶେଷ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଫେରସ୍ତ କରାଯିବ ବୋଲି ବିଡିଏ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପୂର୍ବରୁ ବିଡିଏ ପ୍ଲାନ୍ ଖିଲାପ କରି ରାଜଧାନୀରେ ବିଭିନ୍ନ ଘର, ଆପାର୍ଟମେଣ୍ଟ ଗଢ଼ି ଉଠିଥିଲା। ଏହାକୁ ନିୟମିତ କରିବାକୁ ଯାଇ 2018 ସର୍ବକ୍ଷମା ଯୋଜନା ଲାଗୁ କରିଥିଲେ। ରାଜ୍ୟ ସରକାର ଏଥିରେ ବେଆଇନ ନିର୍ମାଣକୁ ନିୟମିତ କରିବାକୁ ଜରିମାନାର ବ୍ୟବସ୍ଥା କରିଥିଲେ। ସେହି ସମୟରେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଥିଲେ ରାଜଧାନୀବାସୀ। ଆମକୁ ଆବେଦନ ଏଥିପାଇଁ ଦରକାର ବିକଜ ଯେହେତୁ ଆମେ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କ ରିଫଣ୍ଡ କରୁଛୁ, ଆମର ପାଖରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ନାହିଁ, ତେଣୁକରି ଆମକୁ ଆବେଦନ ଦରକାର। ଏବଂ ଆମେ ଲକ୍ଷ୍ୟ ରଖିଛୁ କି 31 ଡିସେମ୍ବର ସୁଦ୍ଧା ଯାହା ବି ଏକ୍ସେସ୍ କମ୍ପାଉଣ୍ଡିଂ ଫି'ର ମ୍ୟାଟର ବିଡିଏ ବା ବିଏମ୍ସିରେ ପେଣ୍ଡିଂ ଅଛି ସେଟାକୁ କ୍ଲିୟର କରିବା। 2019 ରାଜଧାନୀବାସୀଙ୍କ ଦାବି ମାନି ସର୍ବକ୍ଷମ ଯୋଜନାରେ ଆସିଥିଲା କିଛିଟା କୋହଳ ନିୟମ, ଯେଉଁଥିରେ ଆବଶ୍ୟକ ମାନଦଣ୍ଡକୁ କମ୍ କରିବା ସହ ଜରିମାନା ଅର୍ଥରାଶିକୁ ହ୍ରାସ କରିଥିଲେ ରାଜ୍ୟ ସରକାର। ଏଥିରେ ରାଜଧାନୀର ପ୍ରାୟ 14,000 ଲୋକ ଆବେଦନ କରିଥିଲେ, ଯାହାକୁ ନେଇ ପ୍ରକ୍ରିୟା ଆରମ୍ଭ କରିଛି ବିଡିଏ। ଆସନ୍ତା 10 ସୁଦ୍ଧା ଏହି ପ୍ରକ୍ରିୟାରେ ଆବେଦନ ସମ୍ପୂର୍ଣ୍ଣ ହେଲେ ମାସ ଶେଷ ସୁଦ୍ଧା ଅତିରିକ୍ତ ଦେୟରାଶି ଆବଣ୍ଟନ ଶେଷ ହେବ ବୋଲି ସୂଚନା ଦେଇଛି ବିଡିଏ।
ଫାଇଦାରେ ଯେଉଁ ସାଧାରଣ ଯେଉଁ ରହିବେ ଯେଉଁମାନେ ଘର କରୁଛନ୍ତି, ଯେଉଁମାନେ ବିଲ୍ଡର ହେଉ କି ଆପଣଙ୍କର ଏନି ଇଣ୍ଡିଭିଜୁଆଲ୍ ପର୍ସନ୍ ଯେଉଁମାନେ ଘର କରିଛନ୍ତି, ସମସ୍ତଙ୍କ ପାଇଁ ଫାଇଦା ରହିବ। ଫାଷ୍ଟ ଆମକୁ ୱେଲକମ୍ କରିବାକୁ ପଡ଼ୁଛି, ଏଇଟା ବିଡ଼ିଏ ଭାବିଛି ଯେ ଏଇ ଜିନିଷଟା କରିବା ପାଇଁ, ସେଇଟା ଆମର ଏଠାର ବାସିନ୍ଦାଙ୍କ ପାଇଁ ବହୁତ ଖୁସି ଖବର। ଯେଉଁଟା ସବୁବେଳେ ଟିକେ ଇରେଗୁଲାର ହେଇକି ଚାଲିଥିଲା, ଲୋକମାନେ ଫାଷ୍ଟ ହେଲା କେତେ ପଇସା ଦେବେ ବୁଝିପାରୁନଥିଲେ, କେତେ ଏକ୍ସେସ୍ ରେଟ୍ ଅଛି ବୁଝିପାରୁନଥିଲେ, କ'ଣ ନର୍ମସ୍ ହେଉଥିଲା ସେଟା ବୁଝିପାରୁନଥିଲେ। ସୋ ଏଇ ଜିନିଷ ଗୁଡ଼ାକ ପାଇଁ ଡେଫିନେଟଲି 15 ଦିନ ଯେଉଁଟା ଦିଆହେଇଛି, ମେବି ଆଉ ଟିକେ ଅଧିକା ଦିନ ଦେଲେ ଲୋକମାନେ ଟିକେ କମ୍ଫର୍ଟେବୁଲ୍ ହେବେ ଆପ୍ଲାଏ କରିବା ପାଇଁ। ବିଳମ୍ବରେ ହେଉ ପଛେ ବିଡିଏର ଏଭଳି ନିଷ୍ପତ୍ତି ଉପରେ ଖୁସି ପ୍ରକଟ କରିଛନ୍ତି ରାଜଧାନୀବାସୀଙ୍କ ସମେତ ବିଭିନ୍ନ ବିଲ୍ଡର ଏବଂ ଟାଉନ୍ ପ୍ଲାନର। ତେବେ ଏହି ପ୍ରକ୍ରିୟା ନୂଆ ବର୍ଷ ପୂର୍ବରୁ ସରୁଛି କି ନାହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସିଡିଏ ଅଞ୍ଚଳରେ ଭୁଶୁଡ଼ିଲା ପରିମଳ ବ୍ୟବସ୍ଥା। ସିଡିଏ ସେକ୍ଟର 7ରେ ନିର୍ମାଣ ହୋଇଥିବା କମ୍ପୋଷ୍ଟ ସେଣ୍ଟର ଯୋଗୁଁ ଲୋକେ ହେଉଛନ୍ତି ହନ୍ତସନ୍ତ। ସେଣ୍ଟର ନିକଟରେ ଅଳିଆ ଆବର୍ଜନା ବିପୁଳ ପରିମାଣରେ ଗଦା ହେଉଥିବାରୁ ଲୋକେ ଘରେ ରହିବା ବି ସମ୍ଭବ ହୋଇପାରୁନି, କାରଣ ଏହାର ଗନ୍ଧ ଓ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଚଳିବା କଷ୍ଟକର ହୋଇପଡ଼ିଛି। ତେବେ ଏହି ବ୍ୟବସ୍ଥାକୁ ତୁରନ୍ତ ପ୍ରତ୍ୟାହାର ପାଇଁ କଟକ ମହାନଗର ନିଗମ କମିଶନରଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ସିଡିଏ ବାସିନ୍ଦା। ଆମର ଦାବି ହେଉଛି ତୁରନ୍ତ ସେଇ ଯେଉଁ ପ୍ଲାଣ୍ଟଟା ଅଛି, କମ୍ପୋଷ୍ଟ ପ୍ଲାଣ୍ଟଟା, ତାକୁ ହଟାଯାଉ, ଏବଂ ଯେଉଁ ଅଳିଆ ସବୁ ଗଦା ହୋଇଛି, ଅଳିଆ ଗଦା ହେବା ଫଳରେ ଯେଉଁ କୁକୁର, ବୁଲା ଗାଈ ଗୋରୁ ଏବଂ ତା ସହିତ ଘୁଷୁରୀ ସବୁ ତାକୁ ନେଇକି ରାସ୍ତା ଉପରେ ପକାଉଛନ୍ତି, ଏବଂ ସେପଟେ ଯାତାୟାତ କରିବା ପାଇଁ ଅସମ୍ଭବ ହୋଇପଡ଼ୁଛି, ଏଭଳି ଗନ୍ଧ ହେଉଛି। ଏବଂ ଟିକିଏ ପବନ ହେଲେ, ଟିକିଏ ବର୍ଷା ହେଲେ ସେ ଅଞ୍ଚଳରେ ରହି ଖଣ୍ଡମଣ୍ଡଳରେ ଗନ୍ଧ ଦୁର୍ଗନ୍ଧ ହେଉଛି। ଆମେ ଆଜି କମିଶନଙ୍କୁ ଭେଟିବୁ, ଆମେ ଆସିଛୁ, କମିଶନଙ୍କୁ ଭେଟିବୁ ଦେବୁ, ଏବଂ ଆମର ଜିଲ୍ଲାପାଳଙ୍କୁ ବି ଦେବୁ, ଏବଂ ସିଡିଏ କର୍ତ୍ତୃପକ୍ଷଙ୍କୁ ଦେବୁ, ସମସ୍ତଙ୍କୁ ଦାୟୀପତ୍ର ଦେବୁ, ଆମର ଯେଉଁ ତିଆରି ହେଇଛି ପତ୍ର ଦେଲା ପରେ ଯଦି କିଛି ନ ହୁଏ ତାହେଲେ ବାଧ୍ୟ ହେଇ ଆମେ ଆଇନ ଆଶ୍ରୟ ନେବୁ। ବ୍ୟାଙ୍କ ଲୁଟ୍ ଓ ଏଟିଏମ୍ ଲୁଟ୍ ଉପରେ ରୋକ ଲଗାଇବା ପାଇଁ କମିଶନରେଟ୍ ପୁଲିସର ନୂଆ ପଦକ୍ଷେପ। ଟ୍ୱିନ୍ ସିଟିରେ ଥିବା ବିଭିନ୍ନ ବ୍ୟାଙ୍କ ଓ ଏଟିଏମ୍ରେ ହେବ ସିକ୍ୟୁରିଟି ଅଡିଟ୍। ବ୍ୟାଙ୍କ ଓ ଏଟିଏମ୍ ଗୁଡ଼ିକର ସିକ୍ୟୁରିଟି ଅଡିଟ୍ ପାଇଁ ନିର୍ଦ୍ଦେଶ ଦେଲେ ପୁଲିସ କମିଶନର। ସୁରକ୍ଷା ବ୍ୟବସ୍ଥା ସହ CCTV ଆଲାର୍ମ ସିଷ୍ଟମ ସହ ଏଟିଏମ୍ ସାମ୍ନାରେ ସିକ୍ୟୁରିଟି ରହୁଛନ୍ତି କି ନାହିଁ ଯାଞ୍ଚ କରିବ କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍। ଟ୍ୱିନ୍ ସିଟିରେ ଥିବା ବିଭିନ୍ନ ବ୍ୟାଙ୍କ ଏଟିଏମ୍ର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ସହ ଜୋନ୍ ସ୍ତରରେ କରାଯିବ ସିକ୍ୟୁରିଟି ଅଡିଟ୍। ବ୍ୟାଙ୍କରେ ଯେଉଁ ସିକ୍ୟୁରିଟିରେ ରହୁଛି, ଆଲାର୍ମ ସିଷ୍ଟମ୍ ରହୁଛି, CCTV ରହୁଛି, ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼ ରହୁଛି, ତା ବ୍ୟତୀତ ଆଉ ଯେଉଁ ଜିନିଷ ରହୁଛି ଯେଉଁଟାକି ପବ୍ଲିକକୁ କୁହାଯାଉନି, ସିକ୍ୟୁରିଟି ମେଜର୍ସ, ତାଙ୍କର କନଫିଡେନ୍ସିଆଲ ମେଜର୍ସ ରହୁଛି, ସିକ୍ୟୁରିଟି ଫିଚର୍ସ ରହୁଛି ବିଭିନ୍ନ ଜିନିଷରେ, ଏସବୁକୁ ଦୃଷ୍ଟିକୁ ରଖି RBI ମଝିରେ ମଝିରେ ସମୟ ସମୟରେ ଗାଇଡ଼ଲାଇନ୍ ଇସ୍ୟୁ କରନ୍ତି, ଏବଂ କମିଶନର ପୁଲିସ ତରଫରୁ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ବ୍ୟାଙ୍କମାନଙ୍କୁ ବୈଠକ କରାଯାଇ ତାଙ୍କୁ ବିଭିନ୍ନ ମାର୍ଗଦର୍ଶିକା ଦିଆଯାଇଛି। ତାକୁ କନସଲିଡେଟ୍ କରିକି ଆମେ ଏକ ଚେକ୍ଲିଷ୍ଟ ବନେଇବୁ, ଏବଂ ଏଥିରେ ସେ ଚେକ୍ଲିଷ୍ଟରେ ଆମେ ବ୍ୟାଙ୍କ ଏବଂ ATMର ସିକ୍ୟୁରିଟି ପ୍ରିପେୟାର୍ଡନେସ୍ ଅଡିଟ୍ କରିବୁ। ଏଥିରେ ISC, SCP ଏବଂ ଆଡ଼ିସନାଲ DCP ସ୍ତରୀୟ ଅଧିକାରୀ ରହିବେ, ଏବଂ ପ୍ରତି ଟିମ୍ରେ 3 ଜଣ ଅଫିସର ରହିବେ, ଏବଂ ଗୋଟେ ଟିମ୍ 2 ଜନ୍ ଜୁରିଷ୍ଟ୍ରିକ୍ସନରେ ଅଡିଟ୍ କରିବେ। ସାର୍ ATMର ସିକ୍ୟୁରିଟି ବି, ATM ଏବଂ ବ୍ୟାଙ୍କର ସିକ୍ୟୁରିଟି ଆମେ ଅଡିଟ୍ କରିବୁ। ଜାରି ରହିବ ଖବର। ବାରବାଟୀ ଧଉଳି ଏକ୍ସପ୍ରେସ୍ରେ ସଭା ହେଉଛି, ଗୋଟେ ଛୋଟ ବିରତି ରହିବ। ଆଟ୍ରୋପି ରୋଗରେ ପୀଡ଼ିତ 19 ମାସର ରାଜବୀର ଜୀବନ ସହ କରୁଛି ସଂଗ୍ରାମ। ଜୀବନ ବଞ୍ଚାଇବା ପାଇଁ ଦରକାର 16 କୋଟି ଟଙ୍କାର ଇଞ୍ଜେକ୍ସନ, ଯାହା ଯୋଗାଡ଼ ହୋଇପାରୁନି। ପୁଅର ଜୀବନ ବଞ୍ଚାଇବାକୁ ସହାୟତା କରିବା ଲାଗି ବାପା ମା' କରୁଛନ୍ତି ଆକୁଳ ନିବେଦନ। ମୁଖ୍ୟମନ୍ତ୍ରୀଙ୍କ ସହ ସାରା ଓଡ଼ିଶାବାସୀଙ୍କୁ ଅର୍ଥ ପାଇଁ କରିଛନ୍ତି ପ୍ରାର୍ଥନା। ଅନୁରୋଧ କରୁଛି, ମୁଁ ପୁଅର ଜୀବନ ଭିକ୍ଷା ମାଗୁଛି। 4.5 କୋଟି ଜନସଂଖ୍ୟା, ଓଡ଼ିଶା ଜନସଂଖ୍ୟାକୁ, ଆଉ ଆମ ରାଜ୍ୟ ସରକାରକୁ କି ମାନେ ଯେମିତି ହେଲେ ମୋ ପୁଅଟାକୁ ବଞ୍ଚାଇବା ପାଇଁ ମାନେ ସେମାନେ ଡୋନେସନ୍ ଦରକାର, ଯେମିତି ହେଲେ ବି ମୋ ପୁଅଟାକୁ ବଞ୍ଚାଇ ଦିଅନ୍ତୁ। ମୋ ରାଜ୍ୟ ସରକାରକୁ ମୋ ଅନୁରୋଧ, ମୋ ରିକ୍ୱେଷ୍ଟ। ନୂତନ ରାଜଧାନୀରୁ ପୁରୁଣା ରାଜଧାନୀ,
ନବୀନ ନିବାସରୁ ବିଧାନସଭା, କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବି ମେଡିକାଲ, ନିଜ 19 ମାସର ପୁଅର ଜୀବନ ବଞ୍ଚାଇବା ପାଇଁ ନେହୁରା ହେଉଛି ମା, ହେଲେ କେଉଁଠି ବି ହୋଇପାରିଲା ନାହିଁ ଚିକିତ୍ସା। ମାତ୍ର 16 କୋଟି ଟଙ୍କାରେ ଅଟକି ଯାଇଛି କୁନି ପୁଅ ରାଜବୀର ଜୀବନ। ଏ ହେଉଛନ୍ତି କନ୍ଧମାଳ ଜିଲ୍ଲାର ତମଲିକା ଦାସ ଓ କୁଳମଣି ରଣାଙ୍କ 19 ମାସର ପୁଅ ରାଜବୀର ରଣା। ସେ ବିରଳ ମେରୁଦଣ୍ଡ ଏବଂ ମାଂସପେଶୀ ଆଟ୍ରୋପି ରୋଗରେ ପୀଡ଼ିତ ଅଛନ୍ତି। ରାଜ୍ୟରେ ରାଜବୀର ରୋଗ ଚିହ୍ନଟ ହୋଇ ନପାରିବା କାରଣରୁ ବାଙ୍ଗାଲୋରର ବାପିସ୍ ହସ୍ପିଟାଲ ନେଇଥିଲେ ବାପା ମା। ରାଜବୀର ବିରଳ ମେରୁଦଣ୍ଡ ଏବଂ ମାଂସପେଶୀ ଆଟ୍ରୋପି ରୋଗରେ ପୀଡ଼ିତ ଅଛନ୍ତି ବୋଲି ଡାକ୍ତର କହିଲେ, ଯାହାର ଚିକିତ୍ସା ପାଇଁ 16 କୋଟି ଟଙ୍କାର ଏକ ଇଞ୍ଜେକ୍ସନ ଦ୍ୱାରା ହିଁ ହୋଇପାରିବ। ଏହାପରେ ବାପା ମା ପୁଅକୁ ନେଇ ଭୁବନେଶ୍ୱର ନବୀନ ନିବାସ ଯାଇଥିଲେ, ହେଲେ କେହି ତାଙ୍କ କଥା ଶୁଣିନଥିଲେ। ପୋଲିସ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ଏସ୍ସିବି ମେଡିକାଲ ଆଣି ଛାଡ଼ି ଦେଇଥିଲା। ଡାକ୍ତରଙ୍କ ପରାମର୍ଶ ପରେ ଏଠି କୌଣସି ଚିକିତ୍ସା ନଥିବା କହି ଡାକ୍ତର ଫେରାଇ ଦେଇଥିବା ରାଜବୀରଙ୍କ ମା କହିଛନ୍ତି। ଏବେ ନିରାଶ ହୋଇ ପୁଅର ଜୀବନ ବଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ କିଛି ସାହାଯ୍ୟ କରିବାକୁ ସେ କୋହଭରା କଣ୍ଠରେ ନିବେଦନ କରିଛନ୍ତି। ସେ ରୋଗ ନାଁ ହେଲା ସ୍ପାଇନାଲ ମସ୍କ୍ୟୁଲାର ଆଟ୍ରୋପି ଟାଇପ୍ 2, ଯାହା ଚିକିତ୍ସା ଆମ ଭାରତରେ ନାହିଁ। ଆଉ ୟୁଏସ୍ ଲୋଆର୍ଟିସ୍ କମ୍ପାନୀ ସେ ମେଡିସିନ୍ ଦେବେ, ଜିନ୍ ଥେରାପି ଜଲଗେନ୍ସମା, ସେଟା ଜିନ୍ ରିପ୍ଲେସମେଣ୍ଟ ହେବ। ତ ଏଇଟା ବହୁତ ମୋଷ୍ଟ ଏକ୍ସପେନ୍ସିଭ୍ ଡ୍ରଗ୍, ତେଣୁ ମାନେ ମୁଁ ସରକାରକୁ ଅନୁରୋଧ କରୁଛି, ଓଡ଼ିଶାବାସୀକୁ ବି ଅନୁରୋଧ କରୁଛି କି ରାଜବୀର ପାଇଁ କିଛିଟା ମାନେ ଯେତିକି ହେଇପାରୁଛି ସମସ୍ତଙ୍କ ଦ୍ୱାରା ସେତିକିଟା ଡୋନେସନ୍ ଦେଉ ରାଜବୀର ଟ୍ରିଟମେଣ୍ଟ ପାଇଁ, ଦୟା କରିକିରି ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ। ଏଠି ଓଡ଼ିଶାରେ ଆର କୌଣସି ଚିକିତ୍ସାର ସୁବିଧା ନାହିଁ, ଏଠି ଏମାନଙ୍କର ଆସିବାକୁ ମାନେ ଜବରଦସ୍ତ ଏମାନଙ୍କୁ ପଠାଯାଇଅଛି। ଏମାନେ ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନିବେଦନ କରିବାକୁ ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କର ମାନେ ଜଗୁଆଳି ପୋଲିସ ଯେଉଁ ଅଛନ୍ତି ସେମାନେ ଆଉ ତାଙ୍କ ପ୍ରାଇଭେଟ ସେକ୍ରେଟେରୀ ମାନେ ସେମାନେ ଚାହୁଁନାହାନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥାଟା ପହଞ୍ଚୁ, ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅବଗତ ହୁଅନ୍ତୁ। ମାନେ ପ୍ରାଇଭେଟ ସେକ୍ରେଟେରୀ ମାନେ ହିଁ ଆମର ଆମର ଅବରୋଧ କରୁଛନ୍ତି। ସେପଟେ ରାଜବୀରଙ୍କ ଜୀବନ ବଞ୍ଚାଇବା ପାଇଁ ବିଦେଶରେ ମଧ୍ୟ ଉଠିଲାଣି ସ୍ୱର। ପ୍ରବାସୀ ଓଡ଼ିଆ ରାଜବୀରଙ୍କ ପାଇଁ ଏବେ ଡୋନେସନ୍ ସଂଗ୍ରହ କରିବା ପାଇଁ ଲାଗିଲେଣି। କିପରି କୁନି ପିଲାର ଜୀବନ ବଞ୍ଚିପାରିବ ସେ ନେଇ ଚେଷ୍ଟା କରିବା ଆରମ୍ଭ କରିଦେଇଛନ୍ତି ବିଦେଶରେ ଥିବା ପ୍ରବାସୀ ଓଡ଼ିଆ। ଅନ୍ୟପଟେ ଓଡ଼ିଶା ଚଳଚ୍ଚିତ୍ର କଳାକାର ମିଟୁ ମିଥୁନ ମଧ୍ୟ ନିଜର ଏକ ଚଳଚ୍ଚିତ୍ର ବାଜି ବାଜି ବାବାଜୀ ଫିଲ୍ମ ଜରିଆରେ ପାଣ୍ଠି ସଂଗ୍ରହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସେ ଏକ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ମଧ୍ୟ କରିଛନ୍ତି। ମୋର ଗୋଟେ ସିନେମା ଥିଲା ବାଜି ବାଜି ବାବାଜୀ, ଯେଉଁଟା ଆଜି ଯାଏ ରିଲିଜ୍ ହୋଇପାରୁନଥିଲା, ଫିଲ୍ମ ରେଡି ଅଛି। ତ ସେ ସିନେମାଟିକୁ ଆମେ କୌଣସି ବି ଚ୍ୟାନେଲରେ ଚଲାଇବା ଏବଂ ଲୋକଙ୍କୁ କହିବା ଯେ ପ୍ରତ୍ୟେକ ଲୋକ ଘରୁ ସେ 4 ଟଙ୍କା ଅତି କମ୍ ମିନିମମ୍ 4 ଟଙ୍କା, ମ୍ୟାକ୍ସିମମ୍ ସିଏ କ'ଣ ଦେଇପାରିବେ, ତ ସେଇଟାକୁ ସେମାନେ ଗୋଟେ ଆକାଉଣ୍ଟ ନମ୍ବରରେ ପକାଇବେ ଯେଉଁଟାକି ସେମାନଙ୍କର ହୋଇଥିବ ଏବଂ ସେ ପଇସା ତାଙ୍କ ପାଖକୁ ଯିବ। ଆପଣଙ୍କ ଛୋଟିଆ ସାହାଯ୍ୟ ହୁଏତ ରାଜବୀରର ଜୀବନ ବଞ୍ଚାଇପାରେ। ରାଜବୀରଙ୍କୁ ସାହାଯ୍ୟ କରିବା ପାଇଁ ଏହି ବ୍ୟାଙ୍କ ଆକାଉଣ୍ଟରେ ଆପଣ ଟଙ୍କା ପଠାଇପାରିବେ। ବ୍ୟାଙ୍କ ଆକାଉଣ୍ଟ ହେଉଛି 6250200100110160, IFSC କୋଡ୍ UBI NO562505। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସଭା ହେଉଛି ବାରବାଟୀ ଧଉଳି ଏକ୍ସପ୍ରେସରେ, ଖବର ଯାତ୍ରାକୁ ବର୍ତ୍ତମାନ ପାଇଁ ଏଠି ରଖିବା। ନମସ୍କାର।